ସେମିତି ହେଇନଥିଲେ ମୁଁ ତମକୁ କେବେ ହେଲେ ପାଗଳ ବୋଲି କହିନଥା। ଆରେ ଏମିତି କଣ ପରିସ୍ଥିତି ସୃଷ୍ଟି ହେଲା ଯେ ସ୍ୱାମୀଟା ମେଡିକାଲ ବେଡରେ ମରଣ ସହିତ ଲଢେଇ କରୁଥିଲା ବେଳେ ତମେ ଆଉ ଜଣଙ୍କ ବେଡରେ ଶୃଙ୍ଗାର କରୁଥିଲ? ନାଇଁ ବିନୋଦ ବାବୁ, କୁହନି ହାତ ଧରି ବାହାଇଥିବା ସ୍ୱାମୀଟା ଥାଉ ଥାଉ ତମେ ଆଉ ଜଣଙ୍କର ସେକେଣ୍ଡ ୱାଇଫ ପାଲଟି ଗଲ। ଓ ବୁଝିଲି ବୁଝିଲି। ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପରବର୍ତ୍ତୀ ସଂଖ୍ୟାଟା ସବୁବେଳେ ବୃହତ୍ତମ। ଜଣେ ଡ୍ରାଇଭର ଆଉ ଜଣେ ଡକ୍ଟର। ତମେ ଭୁଲ ବୁଝୁଛ ବିନୋଦ। ନିରୁକୁ ତମେ ଭୁଲ ବୁଝୁଛ। ନିରୁ ଯାହା ବି କରିଛି ତମରି ଭଲ ପାଇଁ କରିଛି, ତମରି ମଙ୍ଗଳ ପାଇଁ କରିଛି। ଆପଣ ବି ମୋର କମ ମଙ୍ଗଳ କରିନାହାନ୍ତି ସାର୍। ଅନ୍ତତଃ ଗୋଟେ ଚରିତ୍ରହୀନାର ସ୍ୱାମୀ ପଣିଆରୁ ମତେ ମୁକ୍ତି ଦେଇଛନ୍ତି। ବିନୋଦ, you shut up! ଚୁପ୍ ହେଇଗଲେ। ପାଟି କରନ୍ତୁନି ଡାକ୍ତର ବାବୁ, ମତେ ଭାରି ଡର ଲାଗୁଛି। ମୋ ଛାତି ଭିତରଟା ଫାଟି ଯାଉଛି ଡାକ୍ତର ବାବୁ। ଏତେ ବଡ ଧୋକା ଖାଇସାରିବା ପରେ ମୋ ଦେହ ହାତ ଥରୁଛି ଡାକ୍ତର ବାବୁ।